ମୁଁ କିଛି ବିଷୟ ଆପଣଙ୍କୁ କ୍ଲାରିଫାଇ କରିବା ପାଇଁ କହୁଛି। ସେ ବିଗତ ଆଠ ଦିନ ଧରି ଯେଉଁଭଳି ଭାବରେ ମିଡ଼ିଆ ଏବଂ ଯେଉଁଭଳି ପରିବେଷଣ ହେଲା, ମୁଁ ଦିଲ୍ଲୀ ଯିବା ପରେ ଦୁଇ ଘଣ୍ଟା ଭିତରେ ଯେମିତି ଭାଇରାଲ ହେଲା ସୋସିଆଲ ମିଡ଼ିଆ ଓ ମିଡ଼ିଆ, ଏଇଟା ଏଇ ଯେଉଁ ଗୁଜବର ହାତ ଗୋଡ଼ ନାହିଁ, ବିଭିନ୍ନ ସ୍ପେକୁଲେସନ କାହାକୁ ଆଧାର କରି କିଏ ସ୍ପେକୁଲେସନ କରୁଥିଲେ, ଏ ବିଷୟରେ ମୁଁ ଏକୁ ନିବୃତ୍ତ ରହିବା ପାଇଁ ମୋର ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରିବି। ଗୋଟେ ସେନ୍ସିଟିଭ ସମୟ, ଇଲେକ୍ସନ ସମୟ, ଏଥିରେ କୌଣସି ମୁଁ ଯାହା ଶବ୍ଦ କହୁଛି ସେ ଶବ୍ଦର କୌଣସି ବାଖ୍ୟା କରିକି ନେରେଟିଭ କରିକି ତାକୁ ଚିତ୍ରଣ କରିବା ଉଚିତ ନୁହଁ। ଏକ, ଆମ ରାଷ୍ଟ୍ରୀୟ ସଭାପତି ଯାହା କହିବେ ସେଟା ଚୂଡ଼ାନ୍ତ ନିଷ୍ପତ୍ତି, ଆମ ପାର୍ଲାମେଣ୍ଟ ପାର୍ଟି ଯାହା କହିବ ସେଟା ହେଉଛି ଚୂଡ଼ାନ୍ତ ନିଷ୍ପତ୍ତି। ଆପଣ ସ୍ପେକୁଲେସନ ଏତେ ହେବ, ଇଏ ହେବ, ସିଏ ହେବ, ସିଏ ହେବ, ଇଏ ସ୍ପେକୁଲେସନ, ମୁଁ ତାକୁ କୌଣସି ବାବଦରେ ଆମ ଯାହା ଚୂଡ଼ାନ୍ତ ନିଷ୍ପତ୍ତି ରାଷ୍ଟ୍ରୀୟ ସଭାପତି କହିବେ, ଯାହା ପାର୍ଲାମେଣ୍ଟ ପାର୍ଟି କହିବ, ସିଏ ହେଉଛି ଆମର ଚୂଡ଼ାନ୍ତ ଇଏ। ଆମେ ମୁଁ ଗୋଟିଏ ଶବ୍ଦ କେବେ ନେଉନି, ଧର ଆଠ ଦିନ ହେଲା କୌଣସି ବିଷୟ, ଯଦି ତୁମେ ଯାହାକୁ ପଚାରିବା କଥା ପଚାର, ମୁଁ ଶବ୍ଦ ନେଉନି, ଆପଣ ତାକୁ ହେଡ଼ଲାଇନ୍ କରୁଛନ୍ତି। ବିଷୟ ରାଷ୍ଟ୍ରୀୟ ସଭାପତି ପାର୍ଲାମେଣ୍ଟ ପାର୍ଟି ହେଉଛି ଚୂଡ଼ାନ୍ତ ନିଷ୍ପତ୍ତି। ଆମେ 147 21 ସିଟ୍ରେ ଆମେ କାମ କରୁଛୁ, ଆମର କାମ କରିବା, ଆମ ଦଳ ସଂଗଠନ କରିବା ଏବଂ ନିର୍ବାଚନ ଲଢ଼ିବା, ପ୍ରସ୍ତୁତି ରଣନୀତି ଏ କଥା ଆମେ କରୁଛୁ। ତେଣୁ ଏବେ ମୋ ବ୍ୟକ୍ତିଗତ ମତ ୟାପରେ ଯାହା ମୁଁ କହୁଛି ମୁଁ ତାକୁ ଖଣ୍ଡନ କରୁଛି। ଯେଉଁ ବିଷୟରେ ଆମେ ଚର୍ଚ୍ଚା ଆଲୋଚନା କରିକି ତାକୁ ତିଳକୁ ତାଳ କରୁଛନ୍ତି, ଗୁଜବ ଆଉ ମିଛ ସମ୍ବାଦ ପରିବେଷଣ ହେବା ଉଚିତ ନୁହେଁ। ଏ ବିଷୟକୁ ଯାହା ଯାହା ମୁଁ ଆଠ ଦିନ ଧରି ଲକ୍ଷ୍ୟ କରୁଛି, ଏଥିରେ ଆମେ ସମସ୍ତେ ଏ ବିଷୟଟାକୁ ଭୁଲ ମେସେଜ, ଭୁଲ ନ୍ୟୁଜ୍, ଲୋକଙ୍କୁ ବିଭ୍ରାନ୍ତ କରିବା। ଆଠ ଦିନ ଧରି ବିଜେପିର କାର୍ଯ୍ୟକର୍ତ୍ତାମାନେ ମାନସିକ ଦ୍ୱନ୍ଦ୍ୱରେ ଅଛନ୍ତି, ତାଙ୍କୁ କୌଣସି ଦୃଷ୍ଟିରୁ ମୁଁ ଏ ବିଷୟକୁ ଖଣ୍ଡନ କରୁଛି। ଯାହା ରାଷ୍ଟ୍ରୀୟ ସଭାପତି କହିବେ ତାକୁ ଆପଣ ଛପାନ୍ତୁ, ତାକୁ ବାହାର କରନ୍ତୁ। ଆମ ପାର୍ଲାମେଣ୍ଟ ପାର୍ଟି ଯାହା ନିଷ୍ପତ୍ତି କରିବ ଓଡ଼ିଶା ପାଇଁ ତାକୁ ଆପଣ ଚୂଡ଼ାନ୍ତ ନିଷ୍ପତ୍ତି ମାନନ୍ତୁ। ଆମେ ଆମ ଯେଉଁ ଏଇଟା ଆମ ରାଷ୍ଟ୍ରୀୟ ଦଳ, ଆମେ କିଛି କହିନାହୁଁ, ଆପଣ ତାକୁ ସ୍ପେକୁଲେସନ କରୁଛନ୍ତି, ବାହାର କରୁଛନ୍ତି, ଏ ଯେଉଁ ନିବୃତ୍ତ ହେବା କାହିଁ ନା ଯେଉଁ ବିଷୟରେ ଆଠ ଦିନ ଭିତରେ କୌଣସି ସଂଖ୍ୟା ଆମ ରାଷ୍ଟ୍ରୀୟ ସଭାପତି କହିନାହାନ୍ତି, ଆମର ଅମୁକ ହେବ, ଅମୁକ ହେବ, ଅମୁକ ହେବ, ଯେତେ ମିଡ଼ିଆରେ ପରିବେଷଣ ହେଉଛି ଆମେ ଅମୁକ ହେଉଛି, କେଉଁ ଆମ ରାଷ୍ଟ୍ରୀୟ ସଭାପତି ଅନ୍ୟ କିଛି କହିନାହିଁ, ତାକୁ ମୁଁ ଖଣ୍ଡନ କରୁଛି। ଏଭଳି ଆମେ ସମ୍ବାଦ ପରିବେଷଣ କରିବା ନାହିଁ, ମୁଁ ନିବେଦନ କରୁଛି, ଆଗ୍ରହ କରୁଛି, ଅନୁରୋଧ ବି କରୁଛି। ଆମେ ସମସ୍ତେ କୋଅପରେଟ୍ କରିବା, ଏ ଗୋଟେ ସେନ୍ସିଟିଭ ସମୟ, ଆମ କାର୍ଯ୍ୟକର୍ତ୍ତା ଆଠ ଦିନ ହେଲା ମାନସିକ ଦ୍ୱନ୍ଦ୍ୱରେ ଅଛନ୍ତି, ତାକୁ ସେ ଆମେ କରିବା ନାହିଁ। ଏକ, ଦୁଇ ହେଲା ଯାହା ଚୂଡ଼ାନ୍ତ ନିଷ୍ପତ୍ତି ହେବ ତାକୁ ଆମ ଦଳର ସବୁ ସମୟରେ ଆମେ ମାନିବାକୁ ରାଜି ଅଛୁ। ଆମେ ଯେଉଁ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା, ଆମ ଦଳ ଗୋଟେ କ୍ୟାଡର ବେସ୍ ମାସ୍ ପାର୍ଟି, କାର୍ଯ୍ୟକର୍ତ୍ତା ଭିତ୍ତିକ ଦଳ, ଏଥିରେ କୌଣସି ଟିକେ ଇଏ ନାହିଁ। ଯାହା ମୁଁ କହୁଛି ଆମେ ଶୃଙ୍ଖଳିତ ଦଳ ଭାବରେ ଆମର ଯାହା ନିଷ୍ପତ୍ତି ହେବ ସେ ନିଷ୍ପତ୍ତିକୁ ଆମେ ମାନିବୁ। ମୁଁ ମୂଳରୁ କହିଆସିଛି ଯାହା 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 ଆମେ ନିଷ୍ପତ୍ତି କରୁଛୁ, ଆମେ ଆମ ଷ୍ଟ୍ରାଟେଜି, ରଣନୀତି, ଆମ ମତାମତ, ଆମ କଥା, ଆମ ନିଷ୍ପତ୍ତି, ଏ କଥାକୁ ଆମେ କହୁଛୁ। ଆପଣ ସମୟ ଆପଣ ଖୁବ୍ ଶୀଘ୍ର ଆମର ସବୁ ପ୍ରକାର ଚୂଡ଼ାନ୍ତ ନିଷ୍ପତ୍ତି ଆପଣ ପହଞ୍ଚିବେ, ମୋ ରାଷ୍ଟ୍ରୀୟ ସଭାପତି ପାର୍ଲାମେଣ୍ଟ ପାର୍ଟି ଏ ବିଷୟରେ ଆପଣଙ୍କ ଆଗରେ ରଖିବେ। ଆପଣ ଆଜି ଏ ବିଷୟରେ ଯେଉଁ ବିଷୟ ଆପଣ ତା ଦେହରେ ମୁଁ କେବେ କହିଲି, ମୁଁ ସେଥିରେ ମେଣ୍ଟ ଶବ୍ଦ ଲେଖି ନାହିଁ, କହି ନାହିଁ। ଆପଣ ସବୁ ମୋତେ ଟିଭି ମୁଁ ଦେଖିଲା ପରେ ମୋତେ ଲାଗିଲା ଯେ ଆପଣ ଯଦି ମୋତେ ପଚାରିବେ, ମୁଁ କ୍ଲାରିଫାଏ କରିକି ଆଠ ଦିନ ହେଲା ଏ ଆମେ ମୁଁ ଗଲି ଦିଲ୍ଲୀ କିଛି କହିନାହିଁ, କିନ୍ତୁ ମୁଁ ଓହ୍ଲେଇଲା ବେଳକୁ ଦିଲ୍ଲେ ଏ ଷ୍ଟେଟମେଣ୍ଟ ଆସିଲା। ଆଜି ମୁଁ ଏ ବିଷୟରେ ସମସ୍ତଙ୍କୁ ଅନୁରୋଧ କରିବି, ଯାହା ଯାହା ମେଣ୍ଟ ହେଉ, ଆମ ଦଳ ନିଷ୍ପତ୍ତି ହେଉ, ଯାହା ନିଷ୍ପତ୍ତି ହେଉ, ଏ କାର୍ଯ୍ୟକ୍ରମ ଚୂଡ଼ାନ୍ତ ନିଷ୍ପତ୍ତି ଆମ ରାଷ୍ଟ୍ରୀୟ ସଭାପତି ପାର୍ଲାମେଣ୍ଟ ପାର୍ଟି ନେବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।